ନମସ୍କାର ସାଙ୍ଗମାନେ, ନୂଆ ବସଷ୍ଟାଣ୍ଡ ଠାରୁ ଆପଣମାନଙ୍କୁ ଏଇ ଭିଡ଼ିଓଟାକୁ ସ୍ୱାଗତ କରୁଛି। ମୁଁ ଆଉ ମୋ ଦିଦି ଆମ ଘରକୁ ବାହାରିଥିଲୁ, କିନ୍ତୁ କିଛି ଭିଡ଼ିଓ କ୍ଲିକ୍ କରିପାରିଲିନି, ଯେହେତୁ ଟାୟାର୍ଡ଼ ଥିଲି। ଆଉ ଏଠି ଡାଇରେକ୍ଟ ଭୋଜି ପାଖରେ ପହଞ୍ଚିଗଲି। ଏ ଆମର କ୍ୟୁଟ୍ ଝିଅଟା ଆଣି ମୋତେ ଟିକେ ଭୋଜି ଖୁଆଇଦେଲେ। ଜାଣିଛନ୍ତି ସାଙ୍ଗମାନେ, ଏଇଠୁ ଭିଡ଼ିଓ ଗୁଡ଼ା କରିବାର ମୋଟିଭ୍ ମୋର ଟୋଟାଲ୍ ନଥିଲା, ଯେହେତୁ ଟାୟାର୍ଡ଼ ଲାଗୁଥିଲା। କିନ୍ତୁ ଏଇ ଝିଅ ଆମର ଯେତେବେଳେ ମୋତେ ଦେଖେ, କୁହେ, "ଦିଦି, ଆଜି ଗୋଟେ ଭିଡ଼ିଓ ହେଇଯାଉ।" ତାରି ପାଇଁ ଖାସ୍ କରିକି ଏଇ ଭିଡ଼ିଓଟାକୁ ମୁଁ ବନେଇଲି। ଆଉ ଏଠି ଆମ ମହାରାଜ ଯେଉଁ ଯାଉଛନ୍ତି, ଭାଲୁ ମହାରାଜ, ଦେଖନ୍ତୁ ତାଙ୍କୁ ଦେଖି ପୁରା ଏଠି ଭୋଜି ସାରା ଲୋକ ଗଳି ପଡ଼ିଲେଣି, ତାଙ୍କ ଚାଲି ଆଉ ତାଙ୍କ ଷ୍ଟାଇଲ୍। ତାପରେ ଏଠି ମୁଁ ଆସି ପହଞ୍ଚିଗଲି ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ଯେହେତୁ ପୁଳେ ଖଣ୍ଡେ ଭୋଜି ଖାଇଥିଲି। ଭୋଜି ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖିନି, ଯେହେତୁ ଭିଡ଼ିଓ କରିବାର ମୋଟିଭ୍ ମୋର ନଥିଲା। ଝିଅର କହିବା ଇଚ୍ଛାରେ ମୁଁ ଭିଡ଼ିଓଟା ବନେଇଲି। ସେଥିପାଇଁ ଡାଇରେକ୍ଟ ଆସି ଯେଉଁ ଜଳପାନ କରୁଛି, ଜଳ ନୁହଁ, କୋଲ୍ଡ ଡ୍ରିଙ୍କସ୍ ପାନ କରୁଛି, ସେଇଟାକୁ ଆପଣମାନଙ୍କୁ ଦେଖେଇଲି। ଏଠି ଯେହେତୁ ଗୁପଚୁପ୍ ଥିଲା, ଗୋଟେ ନ ଖାଇଲେ ମନ ଶାନ୍ତି ହେବନି। ମୁଁ ଗୋଟେ ଆଉ ମୋ ଦିଦିକୁ ଗୋଟେ ଖୁଆଇ ଦେଇ ତାପରେ ଆମେ ଆଗକୁ ଚାଲିଲୁ। ଆଗକୁ ଗଲା ବେଳକୁ ଆମର ଏଇ ମ୍ୟାଡ଼ମଙ୍କ ସହିତ ଭେଟ ହେଲା। ମ୍ୟାଡ଼ମ ଆମର ଏମିତି କଥା କହିଲେ ଯେ ହସି ହସି ମୁଁ ବେଦମ। କଥାଟା ବି ଆପଣମାନଙ୍କ ସହିତ ସେୟାର କରିହେବନି। ରହିଲି, ନମସ୍କାର।